जय जगन्नाथ। एबे देखो तो चलले आमे आज होची सोमवार मंदिर पाई प्रस्तुत चलची मंदिर जाबो यारा मंत्रहीनं क्रियाहीनं भक्तिहीनं परिवेशः परं नमः सदाशिवे तुलसी महादेवाय नमः नमो ब्रह्मण्यदेवाय गोब्रह्मणहिताय नमः शिवाय नमः शिवाय नमः शिवाय नमः नमः सर्वविष्ट सर्वग्रह सर्वविघ्नविनाशाय रुद्राय नमः नमः धनधान्यं परिपूर्णं ऐश्वर्यं वैश्य दानस्य विजयाय पिण्डं भगवन्नाथाय रुद्राय नमः जाते नमस्कार पागल नहीं है No, no, it is. देना पागल नहीं जो आसान ना दारुण ठंडा पके दीज ओह लगा तो मु पलैली मंदिर बाबूंर मोर आज सोमवार मंदिर जाइलु दीदी ये बों चा बनाऊँगी आठ बोंर बिस्किट मुड़ी रेडी होमर अटा चकटा रेडी हो दीदी भात भी रोसे सारी ये तरकारी बसई तरकारी भी कंप्लीट हो गलानी तो बाबू ये कमला खाऊँ बाबू कमला खाऊँ आ कौन रोसे दीदी ये बड़ी टमाटो बैगन सब भाजिक रखिंट तो बाबू खाई जिबे आ बाबूंर टिफिन भी जीव सुरंजन ये रुटी खाऊँ सुरटी अनेल
ରନ ନାହାନ୍ତି ଟିଭି ଦେଖୁଛନ୍ତି ଦେଖନ୍ତୁ ବାବୁ ବାହାରିଲେ ସାଇଡକୁ ରେଡି ହେଇଗଲେ ପୁରା ବୋଉ ଏଠି ବଜାଇଛନ୍ତି ବର୍ତ୍ତମାନ ଶାଶୁ ମା ଆସିଗଲେ ମର୍ଣ୍ଣିଂ ୱାକ୍ରୁ ଶାଶୁ ମା ମୁଣ୍ଡ ଟିକେ ଦେଖେଇଲ ଶାଶୁ ମା ବର୍ତ୍ତମାନ ପାଇଁ ମର୍ଣ୍ଣିଂ ୱାକ୍ରୁ ଆସିଲେ ଥକି ଯାଇଛନ୍ତି ଖରାରେ ବସିକି ରେଷ୍ଟ ନେଉଛନ୍ତି ଶାଶୁ ମା ହାଇ କହିଦିଅ ଶାଶୁ ମା ଟିକେ ହାଇ କୁହ ସେଇଠି ଅଜା ଛିଡ଼ା ହେଇଛନ୍ତି ଏଇଠି ଦିଦି ବସିଛନ୍ତି ଆମର ଶାଶୁ ମା ହଜମୁଲା ଖାଉଛନ୍ତି ଏକୁଟିଆ ଏକୁଟିଆ କାହାକୁ ସେୟାର କରୁନାହାନ୍ତି ଶାଶୁ ମା କିଛି କୁହନ୍ତୁ ଆମେ ଆସିଥିଲୁ ମାର୍କେଟ ବୋଉଙ୍କ ପାଇଁ ଆମେ ନେଉଛୁ ସ୍ୱେଟର ଦେଖନ୍ତୁ ଏଠି କେତେ ସାରା ସ୍ୱେଟର ଜ୍ୟାକେଟ୍ ସବୁ ଅଛି ତ ମୋ ପାଇଁ ନେଲି ଏଠି ଗୋଟେ ଷ୍ଟଲ୍ ବହୁତ ସୁନ୍ଦର ହେଇଛି ଏଠି ଦେଖନ୍ତୁ ଆଣ୍ଟି ଦେଖାଉଛନ୍ତି ଆମକୁ ବହୁତ ସୁନ୍ଦର ହେଇଛି ଷ୍ଟଲ୍ ତ ଆମେ ଏଠି ନେଇକି ଯାଉଛୁ ଏଇ ଦୁଇଟା ଏଇଟା ମୋ ପାଇଁ ଆଉ ଏଇଟା ବୋଉଙ୍କ ପାଇଁ ବର୍ତ୍ତମାନ ପାଇଁ ମୁଁ ଆସି ଘରେ ପହଞ୍ଚି ଯାଇଛି ମାର୍କେଟରେ ଯାହା ବି କାମ ଥିଲା ସବୁ ସାରି ଯାଇକି ଏବେ ଆସି ଘରେ ପହଞ୍ଚିଗଲୁ ତ ବର୍ତ୍ତମାନ ଦେଖିବା ଦିଦି ଆଜି କ'ଣ ସବୁ ରୋଷେଇ କରିଛନ୍ତି କାରଣ ମୁଁ ନଥିଲି ଦିଦି ସବୁ ରୋଷେଇ କରିଛନ୍ତି ଦେଖିବା ଚାଲନ୍ତୁ ଏଇଟା ଆମର ଆଳୁ କଷା ହେଇଯାଇଛି ଆଉ ଏଇଠି ଭେଣ୍ଡି ଖଟା ଏଇଟା ଭାତ ଅଛି ଏଠି କୋବି ସନ୍ତୁଳା ଏଇଠି ଖମ୍ବା ଆଳୁ ଆଉ ଆଳୁ ଓଲକୋବି ସବୁ ତରକାରୀ ହେଇଛି ଆଉ କ'ଣ ହେଇଛି ଏଇଠି ସଜନା ଶାଗ ଭଜା ହେଇଯାଇଛି ଏଇଠି ବାବାଙ୍କର ସାଲାଡ଼ ବି ରେଡ଼ି ହେଇଯାଇଛି ତ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଦିଦି ଆଜି ବନେଇଛନ୍ତି ସେଇଟା ହେଲା ଦହିବରା ତ ଏଠି ଆମର ଦହିବରା ରେଡ଼ି ହେଇଯାଇଛି ଖାଇବା ପାଇଁ ତ ଆମର ରୋଷେଇ ଏବେ କମ୍ପ୍ଲିଟ୍ ହେଇଯାଇଛି ତ ଖାଇବା ବଢ଼ା ଯିବ ଦୋକାନକୁ ପଠାଇବା ଆଉ ହଁ ଦିଦି ଏଠି ପାମ୍ପଡ଼ ବି ଛାଣିକି ରେଡ଼ି କରିଦେଇଛନ୍ତି ସୁରଞ୍ଜନ ହରି ପାଇଁ ଦୋକାନକୁ ପଠାଯିବ ଖାଇବା ଆଉ ଆମେମାନେ ଖାଇବା ଏଠି ଖାଇବା ରେଡ଼ି ହେଇଯାଇଛି ବାବା ଖାଉଛନ୍ତି ଏଇଠି ହରି ଖାଉଛନ୍ତି ବାବା ଆଜି ଖାଇବା କେମିତି ହେଇଛି ହରି ସୁପର ସୁପର थैंक यू आज रोषेई सब दीदी करछंदी सब दीदी करछंदी दीदी एकुटिया करछंदी पुणी रोषेई सब आइटम दीदी करछंदी